କଣ ହେଲା? କଣ ହେଲା ତାର? ପଡ଼ିଗଲା, ତାରି ଉପରେ ପଡ଼ିଥିଲା। ସେ ବି ସେଠି ବି ତମେ ଇଏ କହୁଛ। ଏଡ଼େ ବଡ଼ ଗେଟ୍, ଲୁହାର ଷ୍ଟ୍ରକ୍ଚର ହେଇଛି, ଏତେ ବଡ଼ ଗେଟ୍ ହେଇଛି। ରାଷ୍ଟ୍ରପତିଙ୍କ ସ୍ୱାଗତମ ପାଇଁ ଇଣ୍ଡୋର ଷ୍ଟାଡିୟମ ସାମ୍ନାରେ ବଡ଼ ଗେଟ୍ ହେଇଛି। ତାକୁ ସାମାନ୍ୟ ତାରରେ ବନ୍ଧା ଯାଇଛି, ବନ୍ଧା ଯାଇଥିଲା। ଦେଖନ୍ତୁ, ସାମାନ୍ୟ ବର୍ଷାରେ, ହାଲକା ପବନରେ କେମିତି ଛିଡ଼ିଗଲା। ଛିଡ଼ିକି ଯିବା ସହିତ ଗୋଟେ କଲେଜ ଷ୍ଟୁଡେଣ୍ଟ ଆସିକି ବର୍ଷା ହେବା ଯୋଗୁଁ ଠିଆ ହେଇଥିଲା, ତାରି ମୁଣ୍ଡ ଉପରେ ପଡ଼ିଲା। ତା ମୁଣ୍ଡ ମିନିମମ୍ 3 ଇଞ୍ଚ ଖଣ୍ଡେ ଫାଟି ଯାଇଛି, ମେଲେଇ ହେଇଯାଇଛି। ପୁଲିସ ଷ୍ଟାଫ୍ ବି ଏଠି ଠିଆ ହେଇଥିଲେ, ଜଗିକି ଗେଟ୍ ତଳେ ଠିଆ ହେଇଥିଲେ। ବର୍ଷା ଯୋଗୁଁ ସେମାନେ ବି ତାଙ୍କ ଗାଡ଼ି ପାଖକୁ ପଳେଇଥିଲେ। ଦୁର୍ଭାଗ୍ୟବଶତ ସେ ପିଲା ଏ ଗେଟ୍ ତଳେ ଆସିକି ଠିଆ ହେଇଯାଇଥିଲା। ସାମାନ୍ୟ ତାରରେ କେଡ଼େ ବଡ଼, କେମିତି ମନମୁଖୀ କାର୍ଯ୍ୟ! ସାମାନ୍ୟ ତାରରେ ସେ ପିଲାର ଛିଡ଼ିକି ସେ ପିଲାର ମୁଣ୍ଡ ଉପରେ ପଡ଼ିଲା, ଯାହାକି ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଛି। ସେ ପିଲାର ସାଇକେଲ ଏଠି ଥୁଆ ହେଇଛି। ଏଡ଼େ ବଡ଼ ହୋର୍ଡିଂ ଦେଖିପାରୁଥିବେ, କେତେ ବଡ଼ ହୋର୍ଡିଂ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଇଣ୍ଡୋର ଷ୍ଟାଡିୟମ ସାମ୍ନାରେ ଥୁଆ ହେଇଥିଲା। ଯଦି ଏମିତି କାର୍ଯ୍ୟକ୍ରମ ଗୋଟେ ହେଇଥାନ୍ତା, କୋଉ ମାନେ କୋଉ ଯଦି କାଲି ଏ କାର୍ଯ୍ୟକ୍ରମ ସମୟରେ ଏଇଟା ଯଦି ଛିଡ଼ି ପଡ଼ିଥାନ୍ତା, କୋଉ ଭଳି ତାଙ୍କ ଉପରେ କୋଉ ଭଳି ଦୁର୍ଘଟଣା ଘଟିଥାନ୍ତା! ପୁରା ଦାୟିତ୍ୱହୀନତା କାମ। ଦେଖନ୍ତୁ, ଅନେକ ପୁଲିସ ଭାଇ ମଧ୍ୟ ଏ ବିପଦରୁ ବଞ୍ଚି ଯାଇଛନ୍ତି। ତା ତଳେ ମଧ୍ୟ ଠିଆ ହେଇଥିଲେ ପୁଲିସ ଭାଇମାନେ, ବର୍ଷା ଯୋଗୁଁ ସେମାନେ ବି ଦୂରେଇ ଗଲେ। ଦୁର୍ଭାଗ୍ୟବଶତ ସେ କଲେଜ ପିଲା ତା ତଳକୁ ପଳେଇଲା, ତା ମୁଣ୍ଡ ଉପରେ ପଡ଼ିଲା।